ଆପଣମାନଙ୍କୁ ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ ସ୍ୱାଗତ। ଆମେ ଚନ୍ଦନପୁର ଷ୍ଟେସନରେ ଓହ୍ଲେଇ ଫ୍ରେଶ୍ ହୋଇ ସେଠୁ ଅଟୋ ରିଜର୍ଭ କରି ବାହାରିଗଲୁ। ଗଲାବେଳେ ଏମିତି ଗାଁ ଗୁଡ଼ା ଥିଲା ତାର ନାଁ ବି ମନେ ପଡ଼ିବନି। ତାପରେ ଆମେ ଯାଇ ପହଞ୍ଚିଗଲୁ ଘଟଗାଁରେ ମାଙ୍କୁ ଦର୍ଶନ କରିବା ପାଇଁ। ମାଙ୍କ ପାଇଁ ଭୋଗ କିଣିଦେଇ ଭିତରକୁ ଯାଇ ଚପଲ ରଖି ଗୋଡ଼ ହାତ ଧୁଆଧୁଇ ହୋଇସାରି ମାଙ୍କ ଦର୍ଶନ କରିବାକୁ ଚାଲିଲୁ। ମାଙ୍କ ଦର୍ଶନ କରି ଆସିଲୁ ସେତିକିରେ ପେଟରେ ସମସ୍ତଙ୍କର ମୂଷା ଦୌଡ଼ିଲାଣି। ତାପରେ ମାଙ୍କ ପ୍ରସାଦ ପାଇଁ 70 ଟଙ୍କା ଲେଖା ଦେଇ ଟିକଟ କାଟି ସାରି ଚାଲିଲୁ ପ୍ରସାଦ ଖାଇବା ପାଇଁ। ସମସ୍ତେ ଆନନ୍ଦରେ ବସିଛନ୍ତି ଖାଇବା ପାଇଁ, ଆମେ ବି ବସିଲୁ। ସେଠି ପ୍ରସାଦରେ ଖେଚୁଡ଼ି, ଡାଲମା, ଭାତ, ଆମ୍ବୁଲ ଖଟା ହେଇଥିଲା। ଖାଇସାରି ମନ ଭରି ଆନନ୍ଦରେ ଖାଇସାରି ଆମେ ସେଠୁ ବାହାରି ଆସିଲୁ। ସେଠି ମନ୍ଦିର ବାହାରେ ବୁଲି ବୁଲି ପୁରା ଥକି ପଡ଼ିଲୁ। ଆମେ ଚାଲିଲୁ ପଇଡ଼ ପାଣି ପିଇବାକୁ। ପଇଡ଼ ପାଣି ପିଇ ସାରି ପୁଣି ମା ପୁଅ ଦୌଡ଼ିଲେ। ତାପରେ ଆମେ ସେଠୁ ବାହାରି ଚାଲି ଆସିଲୁ। ମାଙ୍କ ଫଟୋ ତ ଫୋନରେ ନେଇକି ଆସିହେବନି, ମନ୍ଦିର ସାମ୍ନାରେ ଛିଡ଼ା ହୋଇ ଫଟୋ ଉଠେଇ ସେଠୁ ସମସ୍ତେ ବାହାରି ଚାଲି ଆସିଲୁ। ରହିଲି ଜୟ ଜଗନ୍ନାଥ। ମାଙ୍କୁ ଭକ୍ତି କରୁଥିଲି, କମେଣ୍ଟରେ ଜୟ ମା ତାରିଣୀ ଲେଖ।